ବଜ୍ରପାତରୁ ସୁରକ୍ଷାକୁ ଦୃଷ୍ଟିରେ ରଖି ବଜ୍ରପାତ ସାବଧାନ ସଚେତନତା ରଥ ଶୁଭାରମ୍ଭ ହୋଇଯାଇଛି। ଆଦୌ ସୁରକ୍ଷିତ ନୁହେଁ। ଯଦି ଆପଣ ପାଣି ଭିତରେ କିମ୍ବା ଡଙ୍ଗା ଭିତରେ ଅଛନ୍ତି ତାହେଲେ ତୁରନ୍ତ କୂଳକୁ ଚାଲି ଆସନ୍ତୁ। ବଜ୍ରପାତର ସମ୍ଭାବନା ଦେଖାଦେଲେ ଗୃହପାଳି କୋରାପୁଟ ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ଦିନ 1 ଘଣ୍ଟା ସମୟରେ ବଜ୍ରପାତ ସଚେତନତା ରଥ ଲୋକଙ୍କ ସୁରକ୍ଷା ନିମନ୍ତେ ସତର୍କତା ଅଭିଯାନ ଆରମ୍ଭ କରାଯାଇଛି। କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତିଭୂଷଣଙ୍କ ଦ୍ୱାରା ରଥ ଶୁଭାରମ୍ଭ କରାଯାଇଛି। ଆଜିଠୁ କୋରାପୁଟ ଜିଲ୍ଲାରେ 14ଟି ବ୍ଲକରେ ସଚେତନତା ରଥ ବୁଲିବ। ରାଜ୍ୟରେ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା 4136 ହୋଇଥିବା ବେଳେ କୋରାପୁଟ ଜିଲ୍ଲାରେ ବଜ୍ରପାତ ଜନିତ ମୃତ୍ୟୁ 60 ଜଣ ବୋଲି ବିପର୍ଯ୍ୟୟ ଓ ପରିଚାଳନା କମିଟି ସୂଚନା ଦେଇଛନ୍ତି। ମୁଣ୍ଡ ଓ ଦେହରେ ଧାତୁ ତିଆରି ଜିନିଷ ଅଲଗା କରିଦିଅନ୍ତୁ। ବିଜୁଳି ମାରୁଥିବା ସମୟରେ ଯଦି ଆପଣ କାର୍, ବସ୍ ବା ଅନ୍ୟ କୌଣସି ମଶା ଚାଦର ଥିବା ଜାଗାରେ